ଆପଣ 2014 1.25 ଏକର୍ସ ଜାଗାଟା ଇଟ୍କୋକୁ ହସ୍ତାନ୍ତର ଲାଗି LSC ଆପ୍ରୁଭ୍ କରିଥିଲା। ଆପ୍ରୁଭ୍ କଲା ପରେ ଇଟ୍କୋ ପୁରା ଚୁପ୍ ହେଇକି ରହିଲା, ତା ପ୍ରିମିୟମ୍ ଦେଲା ନାହିଁ। ଜମି ମାଫିଆଙ୍କ ଦଲାଲ ସାଜିଛନ୍ତି ଏଠି ପ୍ରଶାସନିକ ଅଧିକାରୀ। ରାଉରକେଲାର ମୂଲ୍ୟବାନ ଜମିକୁ କୋଟି କୋଟି ଟଙ୍କାରେ ଶାଗ ମାଛ ଦରରେ ପୁଞ୍ଜିପତି ଏବଂ ଅଣଓଡ଼ିଆ ବ୍ୟବସାୟୀ ହାତକୁ ଟେକି ଦେଉଛନ୍ତି ଏ ପ୍ରଶାସନିକ ଅଧିକାରୀ, ଯାହାକୁ ନେଇ ଆଗରୁ ମଧ୍ୟ ରାଉରକେଲାରେ ବିକ୍ଷୋଭ ଦେଖିବାକୁ ମିଳିଛି, ଅଫିସ୍ ଘେରାଉ ଦେଖିବାକୁ ମିଳିଛି, ବିଭିନ୍ନ ସମୟରେ ପ୍ରତିବାଦ ଦେଖିବାକୁ ମିଳିଛି। ଆଜି ପୁଣି ଥରେ ସିଭିଲ୍ ଟାଉନସିପ୍ ଇଡ଼କୋ ଜମି ଦୁର୍ନୀତିକୁ ନେଇ ରାଉରକେଲା କଂଗ୍ରେସ ପକ୍ଷରୁ ଇଡ଼କୋ ଅଫିସ୍ ଘେରାଉ କରାଯାଇଛି, ଆଉ ଏ ଜମି ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠି ଇଡ଼କୋ ଅଫିସ୍ ସାମ୍ନାରେ ବିକ୍ଷୋଭ ଚାଲିଛି। ପ୍ରତିକ୍ରିୟା ନେବା କ'ଣ କହିବେ? ୟା ପୂର୍ବରୁ ମଧ୍ୟ ଆପଣ ସେ ସମାନ ଜମି ଦୁର୍ନୀତିକୁ ନେଇ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଦେଖନ୍ତୁ, ପ୍ରଶାସନ ତରଫରୁ ସରକାର ତରଫରୁ କୌଣସି ସ୍ୱର ଶବ୍ଦ ନାହିଁ। ପ୍ରକାଶ ଥାଉ କି ଯେତେବେଳେ ଆମେ ଜାଣିଲୁ ୱିଦଆଉଟ୍ ମାନେ ଡିମାର୍କେସନ୍ ଏବଂ ୱିଦଆଉଟ୍ ଆଗ୍ରିମେଣ୍ଟ, ଯେତେବେଳେ ଦୁଆଇଁ ଦୁଆ କମ୍ପାନୀ ରିଲାଏବଲ୍ ସ୍ପଞ୍ଜ ଆଇରନ୍କୁ ଦିଆହେଇଛି ଜମି ଏବଂ 60 decibel ଜାଗାଟା ଏକଦମ ପୋଷ ଏରିଆ ସିଭିଲ୍ ଟାଉନସିପ୍ ଭୁଲିଆ ଜାଗାରେ ତାକୁ ଟିଣ ବାଡ଼ ଦେଇକି ଘେରା କରୁଥିଲା, ଆମେ ଯାଇକି ତାକୁ ବିରୋଧ କରୁ। ବିରୋଧ କରିସାରିଲା ପରେ ଫେର ଦୁଇ ଦିନ ପରେ ଆମେ ADMP ଯାଇକି ADM ଜରିଆରେ ଆମେ 5D ସଚିବ ଏବଂ ଆମର CMD ଇଟ୍କୋ ୟାଙ୍କୁ ସବୁ କଲେକ୍ଟର ୟାଙ୍କୁ ସବୁ ଆମେ ମେମୋରାଣ୍ଡମ୍ ଦେଲୁ। ତାର ପରବର୍ତ୍ତୀ ସମୟରେ ଆମେ ପୁନଶ୍ଚ ଧାରଣା ପ୍ରଦର୍ଶନ କଲୁ ଏବଂ ଆଜି ଇଟ୍କୋ ଅଫିସ୍ ସାମ୍ନାରେ ଧାରଣା ପ୍ରଦର୍ଶନ କରୁଛୁ। ପ୍ରକାଶ ଥାଉ କି ଆପଣ 2014 1.25 ଏକର୍ସ ଜାଗାଟା ଇଟ୍କୋକୁ ହସ୍ତାନ୍ତର ଲାଗି LSC ଆପ୍ରୁଭ୍ କରିଥିଲା। ଆପ୍ରୁଭ୍ କଲା ପରେ ଇଟ୍କୋ ପୁରା ଚୁପ୍ ହେଇକି ରହିଲା, ତା ପ୍ରିମିୟମ୍ ଦେଲା ନାହିଁ। ହଠାତ୍ ରାତି ଅଧିଆ ସେତେବେଳେ ଥିଲା ଇଟ୍କୋ ଟାୱାର ଫାୱାର ହେବ, ସେଥିରେ ଦୁନିଆ ତାର ଯୋଜନା ଥିଲା ହେଇଥାନ୍ତା। ହଠାତ୍ ବର୍ତ୍ତମାନ ଜଣାପଡ଼ିଲା ସେ ସ୍ଥାଣୁ ହେଇକି ପଡ଼ି ଚୁପ୍ଚାପ୍ ଥିଲା। 2021 ମସିହାରେ କଲେକ୍ଟର ମହୋଦୟ ସେ ନିଜେ କହିଲେ ଆପ୍ଲାଏ କର, ଆପ୍ଲାଏ କରିସାରିଲା ପରେ ରାତାରାତି ସେ କୁଆଡ଼େ 60 decibel ଜାଗାଟା ଆଉଟ୍ ଅଫ୍ 1.25 ଏକର୍ ଜାଗା 60 decibel ତାଙ୍କୁ ରିଲାଏବଲ୍ ସ୍ପଞ୍ଜକୁ ତାଙ୍କର ଦେଲେ। ଏବଂ ଦୁର୍ଭାଗ୍ୟର କଥା ଯେ ସରକାରୀ ଦର ଧାର୍ଯ୍ୟ ହୋଇକି ଅଛି ଆପଣଙ୍କର 1,50,000 ଟଙ୍କା, ତାହାକୁ ଭୃକ୍ଷେପ ନକରି ପାଖାପାଖି ତହସିଲ ଅଫିସ୍ ସେଟ୍ କରିଥିଲା, ତା'ର ଫାଇନାଲ୍ କରିଥିଲା 16.90 lakhs ମାନେ 17 crore ମାନେ 17 crore ଟଙ୍କାରେ ଧାର୍ଯ୍ୟ କରାଯାଇଥିଲା, ତାକୁ ମାନେ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦେଇ ପାଖାପାଖି 60 lakh ଟଙ୍କାରେ ଜମିଟା ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା ଆପଣ ବାରମ୍ବାର ପ୍ରତିବାଦ କରୁଛନ୍ତି, ଘଟଣା ଯେତେବେଳେ ସାମ୍ନାକୁ ଆସିଲାଣି କଲେକ୍ଟର ଏଠି ନିରବ କ'ଣ ପାଇଁ? ଏଇଥିରେ କଲେକ୍ଟର ଏଠାକ ବିଧାୟକ ସମ୍ପୃକ୍ତି ଏକଦମ ପୁରା 100% ସିଓର ଆମେ ହେଇଗଛୁ। ଏବଂ ଯେହେତୁ କ୍ରୋର୍ସ ଆଣ୍ଡ କ୍ରୋର୍ସ ଟଙ୍କାର ସମ୍ପତ୍ତି ମାନେ ଟେବୁଲ ତଲେ କାରବାର ହେଇଛି, ତା ଲାଗି 60 lakh ଟଙ୍କାରେ ଡିସପୋଜ୍ କରିଛନ୍ତି, ତା ଲାଗି କଲେକ୍ଟର ସିଧାସଳଖ ଭାବେ ଦାୟୀ ବିଗତ ଦିନରେ ଆମେ କହିସାରୁଛୁ। ଏବଂ ଯଦି ଏହାକୁ କ୍ୟାନସେଲ୍ ନ କରାଯାଏ ତାହେଲେ କଲେକ୍ଟରକୁ ଜିଲ୍ଲା ଆମେ ତଣ୍ଟିଆ ମାରିକି ଆମେ ବିଦା କରିବା, ଛାଡ଼ିବା ନାହିଁ। ଏଇଭଳିଆ ନିହାତି କରପ୍ଟେଡ୍ କଲେକ୍ଟର ଆମେ ଦେଖିନୁ ଏଇଠି ରାଉରକେଲା ଯେଉଁଭଳିଆ ଭାବରେ ଏକଦମ ପୁରା ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଛି, ଏହା ଲାଗି କଲେକ୍ଟର ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ବାରମ୍ବାର ଆମେ ଆନ୍ଦୋଳନ କରିକି ସବୁ ଇସ୍ୟୁଟା ଆମେ ରେଜ୍ କରୁଛୁ, ତାପରେ ବି ଆମେ ନିନ୍ଦା ବିଶ୍ୱ ସମ୍ପୂର୍ଣ୍ଣ ଭାବେ। ଏବଂ ଏଇଠାକାର MLA ଯେଉଁ ଅଛନ୍ତି ସାରଦା ପ୍ରସାଦ ନାୟକ, ମୁଁ ନାଁ ଧରି କହିବି, କିଛି ଦ୍ୱିଧା କରିବିନି, ଏମାନେ ଯେଉଁଭଳିଆ ଭାବରେ କାରବାର କରୁଛନ୍ତି ସେଇଥିରେ ଆମେ ଟୋଟାଲି ମାନେ ଆମେ ସାରଦା ନାୟକକୁ ବି ବାସନ୍ଦ କରିବା ରାଉରକେଲାରୁ, ଦରକାର ହେଲେ ତା ଘର ଫର ଘେରାଉ କରିକି ଯେଉଁଭଳିଆ କାଣ୍ଡ କାରଖାନା କରୁଛନ୍ତି ସବୁ ଜାଗାରେ ଦୁର୍ନୀତି ଏଥିରେ କଲେକ୍ଟର ଏବଂ ଏଠାକୁ ବିଧାୟକ ପୁରା ସମ୍ପୂର୍ଣ୍ଣ ଭାବେ ଦାୟୀ। କଲେକ୍ଟର ଆଉ ବିଧାୟକ ସମ୍ପୂର୍ଣ୍ଣ ରୂପେ ଦାୟୀ, ଯାହା ଆପଣଙ୍କର ସଭାପତି ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ତ ପ୍ରଶାସନ ଏଠି କ'ଣ କରୁଛି, ରାଜ୍ୟ ସରକାର ଏଠି କ'ଣ କରୁଛନ୍ତି? ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ କେଉଁଠି ଆସିବ ଯେତେବେଳେ ଜିଲ୍ଲା ପ୍ରଶାସନ, ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ଏ ଜମି କେଳାଙ୍କାରୀରେ ନିଜେ ସାମିଲ ହୋଇଯାଇଛନ୍ତି, ସ୍ଥାନୀୟ ବିଧାୟକ ଯେଉଁ ସରକାରୀ ଦଳର ବିଧାୟକ ଅଛନ୍ତି ସେ ନିଜେ ଯେଥିରେ କେଳାଙ୍କାରୀରେ ସାମିଲ ହୋଇଛନ୍ତି, ତ ସରକାରୀ ଦଳର ଯେଉଁ ଚାପରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ନିରବଦୃଷ୍ଟ ସାଧିଛନ୍ତି, କିନ୍ତୁ କଂଗ୍ରେସ ଦଳ ଏହାକୁ ବିଲକୁଲ ବରଦାସ୍ତ କରିବନି। ଏବଂ ଆଜି ଆମେ ଇଡ଼କୋ କର୍ତ୍ତୃପକ୍ଷଙ୍କୁ ଅଫିସ୍ ଘେରାଉ କରିଛୁ ଏବଂ ଆଗାମୀ ଦିନରେ ଆମେ ଏହାକୁ ବହୁତ ଆଗକୁ ନେବୁ ଆନ୍ଦୋଳନକୁ। କେବେ ବି ରାଉରକେଲାର ଏକ ସମ୍ଭ୍ରାନ୍ତ ଅଞ୍ଚଳ ସିଭିଲ୍ ଟାଉନସିପ୍ ସେଭଳି ଏକ ଜାଗାରେ ରାଉରକେଲାରେ ଏକ ପ୍ରାଇମ୍ ଲୋକେସନ୍ର ଜାଗାକୁ ଏମିତି ପବ୍ଲିକଙ୍କର ଜମିକୁ ଏ ଶାଗ ମାଛ ଦରରେ ଏକ ନିର୍ଦ୍ଦିଷ୍ଟ ବ୍ୟବସାୟୀକୁ ଟେକିଦେବାକୁ ଆମେ କଂଗ୍ରେସ ଦଳ କେବେ ବି ଦେବୁନି, ଏହାକୁ ଆନ୍ଦୋଳନ ଆହୁରି ତୀବ୍ରତର କରିବୁ। ଭାବେ ଶାଗ ମାଛ ଦରରେ ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କୁ ଟେକି ଦିଆଯାଇଛି, କ'ଣ କହିବେ? ବାରମ୍ବାର ଆପଣ କରୁଛନ୍ତି ପ୍ରତିବାଦ କରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କଂଗ୍ରେସ ଦଳ ସବୁବେଳେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସୁଛୁ ଏବଂ ପ୍ରତିବାଦ ଜମି ଉପରେ କୁହନ୍ତୁ, ଜମି ଉପରେ ଜମି ଉପରେ ମୁଁ କହୁଛି ଯେ ଜମିଟା ଯେଉଁଟା ଦିଆହେଇଛି ସେଇଟା ଅନ୍ୟାୟ କରାହେଇଛି, ଏ ଜମି ଦେବା କଥା ନୁହେଁ, କିନ୍ତୁ ଏ ସରକାର
आखि मुजी देखती विभिन्न प्रकार जो प्रकार हरी उठाऊँ या देखी आखि मुझी देखते संपूर्ण भाव में अते यमर सरकार समय सरी आसला से केन्द्र नहीं के ओडिशा सरकार और राउरकेल लुट चली सरकार संपूर्ण भाव आखि बुझी निश्चित भाव आम ये पर्टिकुलार जमी दुर्नीति बाबद राज्य सरकार जे मुख्य शासन सचिव 5T सचिव जहाँ को दुर्नीति रोकवापाई गोटे विभाग या जे दक्ष अफिसर को दायित्व दिखाई एवं इडकोर CMD समस्त को जन सारापर ए पर्यंत से जमी आवंटन बातिल होना जो जमी की निया जाइला इडको टावर करने इडको अधीन टावर हम सरकारी दफ्तर खोल कॉर्पोरेट संस्थार दफ्तर खोल आज ताकू गोटे व्यवसाय गोटे व्यवसाय जे ठक व्यवसाय जे विगत दिन में इडको रु जमी नहीं कि बिकी होटेल करवा ना जमी नहीं स्वल्प मूल्य व्यावसायिक संस्था को बिकी से संस्था को रिलायबल स्पंज ताकू इडको पुनर्बार 60 डेसिमिल जमी दौर शागमाछ दर में मात्र 82,500 टकरे याठ भाई दुर्भाग्यजनक घटना किसी न थ पारे बारंबार आम सरकार कौचु बारंबार कौचु आज पुनर्बार आम ये इडको अफिस् घेरव करचु एवं जिला कांग्रेस तरफ आदरणीय सभापति जरतर कि नेतृत्व में कलेक्टर कहते कलेक्टर कहते कलेक्टर कहते कलेक्टर कहते आम डेवलपमेंट करुचु ये कौन डेवलपमेंट यहाँ आदौ शुणु कलेक्टर निजे एथिरे भूल करते से जमी इडको टावर पर निला उल्लंघन कर से तहसिल की पत्र लिखिंट आडवांस पजेसन देवाई एवं से उल्लेख कर इडको काहक भी दे पार LAC जो आपण देखिए 10-4 जो LAC बैठक से 2014 से स्पष्ट भाव लेखा अच्छी ये जमीन इडको टावर हम एवं 20% कार्पेट एरिया राउरकेला ADM को दिजिव तेणु इटी जदि से प्रकार किसी निष्पत्ति हबार थिला पुनर्बार LAC बसवार थिला समस्त नीति नियम को एमाने गोटे व्यवसायर स्वार्थ रक्षा पाई दली देइछन्ते कलेक्टर निजे एथरे संप्रक्त अछन्ते तो अबे जिलापाल निजे जमी दुर्नीति संप्रक्त अछन्ते आ व्यवसायी को ये फायदा देवाई किंबा व्यवसायी को पूंजीपति को यही सरकारी जमी को टेकी देवाई कलेक्टर मुख्य भूमिका रही जहाँ अभियोग आनी राउरकेला जिला कांग्रेस कर्मकर्ता मैंने सभापति तथा अन्न्य जो वरिष्ठ नेता मैंने तेब आगामी दिन में जमी दुर्नीति को यदि रोका न जाए कि यदि कैंसल न कराए इडको जो जमी टेकी पूंजीपति को कि रिलायबल स्पंज को तबे ये आंदोलन को आहुरी जोरदार करियो बोली से माने मध्य चेतावनी देइछन्ति। राउरकेला रु कैमरा पर्सन रवि दास के सह आम्य रंजन परिडा अर्गस न्यूज।